କବିତାର ଶୀର୍ଷକ ଦୋଷ କାହାର ବି ନୁହେଁ। କାହାର ଦୋଷ? ମାଟିର ନା ଆକାଶର? କାହାର ଦୋଷ? ମାଟିର ନା ଆକାଶର? ଆକାଶର ଲୁହକୁ ମାଟି ପିଇଯାଏ କ'ଣ ପାଇଁ? କ'ଣ ପାଇଁ ଆକାଶର ଲୁହକୁ ମାଟି ପିଇଯାଏ? କ'ଣ ପାଇଁ ଖରା ବର୍ଷା ଶୀତ କାକର ସହି ମାଟି ଚାହିଁ ରହିଥାଏ ଆକାଶକୁ? କାହାର ଦୋଷ? ନଦୀର ନା ସାଗରର? ନଦୀର ଲୁହକୁ ସାଗର ପିଇଯାଏ କ'ଣ ପାଇଁ? କ'ଣ ପାଇଁ ସାଗର କୋଳେଇ ନିଏ ନଦୀର ଢାଉଆ ଫେଣ ଭରା ପାଣି ଗୁଡ଼ାକୁ? ଫୁଲର ନା ମଧୁପର? ଦୋଷ କାହାର? ଦୋଷ କାହାର? ଫୁଲର ନା ମଧୁପର? ଫୁଲର ଲୁହକୁ ମଧୁପ ପିଇଯାଏ। ଫୁଲର ଲୁହକୁ ମଧୁପ ପିଇଯାଏ କ'ଣ ପାଇଁ? କ'ଣ ପାଇଁ ମଧୁପ ବାନ୍ଧି ହେଇ ରହିଯାଏ ଗୋଟେ ମଉଳା ଫୁଲ ଭିତରେ, ଯିଏ ଶୁଖିଲା କାଠକୁ ବି କଣା କରିପାରେ? କେବଳ ଭଲ ପାଇବା ପାଇଁ ନା? କେବଳ ଭଲ ପାଇବା ପାଇଁ ନା? ଭଲ ପାଇବା ଦୋଷ ବାଛେ ନା, କେବଳ ଗୁଣ ଦେଖେ। ନିର୍ବିବାଦରେ ଜଣେ ପିଇଯାଏ ଅନ୍ୟର ଲୋତକ, ସହି ପାରନ୍ତିନି କେହି କାହାର ଦୁଃଖ। ଆକାଶ ଚାହେଁ ନା ପଳିବାକୁ ମାଟିର ମମତା, ପରୀକ୍ଷା ବି କରିନି କେବେ। ମାଟି ବି ଚାହେଁ ନା ମାପିବାକୁ ଆକାଶର ସୀମାରେଖା। ସାଗର ଚାହେଁ ନା ଜାଣିବାକୁ ନଦୀର ଜନ୍ମଜାତକ। ନଦୀ ବି କେବେ ପଚାରି ବୁଝିନି ସାଗରର ଧନ ମାନ ବୟସ କି ପ୍ରତିପତ୍ତି କେତେ। ଏହା ହିଁ ତ ବାସ୍ତବ ଭଲ ପାଇବା। ଏଥିରେ କାହାର ବି ଦୋଷ ନାହିଁ, ଦୋଷ କାହାର ବି ନୁହେଁ।